ଚାଷୀଙ୍କୁ ଋଣ ପ୍ରଦାନରେ ଦୁର୍ନୀତି ଅଭିଯୋଗ। ଏଯାଏଁ ଚାଷୀଙ୍କୁ ମିଳିନି ଧାନ ବିହନ। ଦଳୀୟ ଭିତରେ ବଣ୍ଟା ହୋଇଛି ବୀମା ଟଙ୍କା। ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତରେ ଥିବା ତଳିଆ ସମବାୟ ସମିତି କାର୍ଯ୍ୟାଳୟର। ଚାଷୀଙ୍କୁ ଋଣ ପ୍ରଦାନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ଚାଷୀଙ୍କ ପ୍ରଶ୍ନ ହେଲା, କାହିଁକି ଠିକ୍ ସମୟରେ ଧାନ ବିହନ ମିଳୁନାହିଁ? କାହିଁକି ଚାଷୀଙ୍କ ଋଣ ଟଙ୍କାକୁ ଲୁଟିଲା ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? କାହା ଇଙ୍ଗିତରେ ଭଡ଼ା ଘରେ ଚାଲୁଛି ସମବାୟ ସମିତି? କାହା ନିର୍ଦ୍ଦେଶରେ ଦଳୀୟ ଭିତରେ ବଣ୍ଟା ଯାଇଥିଲା ବୀମା ଟଙ୍କା? ସାରା ବଣ୍ଟନରେ ଚଞ୍ଚକତା କାହିଁକି? ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଆମେ ଚାହୁଁଛୁ ପୁରା ସୋସାଇଟି ଅଫିସଟା ତଳିଆରେ ଥିଲା ରାମବାଗରେ, ତଳିଆରୁ ଉଠି ଆସିକି ଏଠି ଭଡ଼ାରେ ଚାଲିଛି। ଘର ଥାଉଁ ତ ଜାଗା ଥାଉଁ ତ ସେଠି ଚିଣ ଉଡ଼ିଗଲାଣି, ସେଠି କାଠ ମିଲ୍ କ'ଣ ଚାଲ, କାଠ କାରବାର ଚାଲିଲାଣି, ଆଉ ପଇସା ଅଛି ଘର ଏଠି କିଛି ସେ ଘର ତିଆରି ହେଉନି, ଏଠି ଭଡ଼ାରେ ଚାଲିଛି। ଚାଷୀଙ୍କ ପାଇଁ ସାର ମଗା ହେଉନି, ଚାଷୀଙ୍କ ପାଇଁ ବିହନ ମଗା ହେଉନି। ଠିକଣା ସମୟରେ ଯଦି ନ ମଗାବ ଚାଷୀ ନ ପାଇବେ ତାହେଲେ ସୋସାଇଟି ଏଠି ତାଲା ପଡ଼ିବ ନା କ'ଣଟା ହେବ? ଚାଷୀମାନେ ବାଧ୍ୟ ହେଉଛନ୍ତି ଏ କଥା କରିବ ବିକଳ୍ପ କଥା। ମୁଁ କହିଲି ବିହନ କାହିଁକି ଆସିନି, ସାର କାହିଁକି ଦିଆଯାଇ ନାହିଁ? ଯଦି ତଳିଆ ସମବାୟ ସମିତିରେ ଚାଷୀ ବିହନ ପାଇବନି, ଚାଷୀ ସାର ପାଇବନି, କାହିଁକି ସମବାୟ ସମିତି ଏଠି ରହିବ? ତେଣୁ ଆସିକି ଚାବି ପକେଇନି ସେଠୁ, ସେ ତାଙ୍କର ସଭାପତି କହିଲେ ଯେ ବିହନକୁ ଆପଣ ତିନି ଦିନ ଭିତରେ ବିହନ ଆପଣ ଦିଆଯିବ, ଆପଣ ଆଉ ଚାବି ପକାନ୍ତୁ ନାହିଁ। ମୋତେ ଆଜି ଆଠ ଦିନ ହେଇଗଲା ବିହନ ଆସିବାର ନାଁ ନାହିଁ, ତେଣୁ ମୁଁ ବାଧ୍ୟ ହୋଇ ଫେର ଆଜି ସୋମବାର ଆସିଲି। ମୁଁ ଆସି ବନ୍ଦ କଲି ଅଫିସ ଯେ ବିହନ ଆସି ପହଞ୍ଚିଲା ପରେ ସମବାୟ ସମିତି ଖୋଲିବ, କାହିଁକି ନା ଏଟା ସମବାୟ ସମିତି କୃଷକଙ୍କର। ତଳିଆ ସମବାୟ ସମିତିରେ ପାଖାପାଖି 300ରୁ 400 ଚାଷୀ ସରକାରଙ୍କ ଠାରୁ ଚାଷୀ ଋଣ, ବିହନ ଓ ସାର ସହିତ ସଠିକ୍ ମୂଲ୍ୟରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନିଜ ନାମ ପଞ୍ଜୀକୃତ କରିଛନ୍ତି। ଯେପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ସମ୍ପାଦକ ଏବଂ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି ସେ ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି କହିଛନ୍ତି ଚାଷୀ। ଆମେ ଚାହୁଁଛୁ ଯେ ପ୍ରକ୍ରିୟା ସବୁବେଳେ ତଦନ୍ତ ହେଉ, ନହେଲେ ଦୁର୍ନୀତି ଭ୍ରଷ୍ଟାଚାର କେବେ କମିବନି, ଏଇଟା ଚାପି ହେଇକି ରହିଯିବ। ଯେତେ ଦୁର୍ନୀତି ଆମର ତଦନ୍ତ ହେବ ସେତେ ଭଲ, ସେତେ ଲୋକ ଲୋଚନକୁ ଆସିଲେ ସମସ୍ତେ ଉପକୃତ ହେବେ। ଯେତେବେଳେ ଏଠି ଆସିକି ଆମେ ପହଞ୍ଚିଛୁ ଯେ ଆମର ଧାନ ଚାଷ ଟାଇମ୍ ହେଇଗଲାଣି, ଆମକୁ ବିହନ ଦରକାର, ସାର ଦରକାର, ଭଲ ମନ୍ଦ ଦରକାର, ନା ଆମେ ସେଟା କହିପାରିବୁନି। ତା ଯଦି ସେଟା ନ କହିପାରିବ ତାହେଲେ ଅଫିସରେ ତୁମେ କାହିଁ ରହୁଛ? ଅଫିସରେ ରହିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ତୁମ ଧାନ କି ଇଏ ଆସିବ, ସାର ଆସିବ, ସେତେବେଳେ ଅଫିସ ଖୋଲା ହେବ। ତେଣୁ ଏଇ ସିଦ୍ଧାନ୍ତରେ ଆମେ ଆଜି ପାଇଁ ବନ୍ଦ କରୁଛୁ, କ'ଣ ଚାପି ପକେଇଛୁ ଯେ ଧାନ ଆସିଲେ ଆମେ ଖୋଲିବୁ। ଠିକ୍, ଏଠି ତଦନ୍ତ କରାଯାଉ, ଏଠି CBI ଲଗାଯାଉ, ନହେଲେ ED ଲଗାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ନିଜ ଆମେ ଅନୁରୋଧ କରୁଛୁ ଏ ଜାଗାରେ ତଳିଆ ସୋସାଇଟି ଉପରେ ଏଠି ED ତଦନ୍ତ କରାଯାଉ। ଏଠି ବହୁତ ଘୋଟାଲା ଆଜ୍ଞା ହେଇଛି, ଚାଷୀଙ୍କର ବହି ପିଟି ହେଉଛି, ଚାଷୀ ବି ଲୋକ ଜାଣିପାରୁନାହାନ୍ତି, କହୁଛନ୍ତି ଚେକ୍ ଗୋଟେ ଦିଅ, ଆମେ ସେଠି ଯାଇକି ତୁମର ଆଡ଼ଜଷ୍ଟମେଣ୍ଟ କରିଦେବୁ ଲୋନ୍। ସେକେଣ୍ଡ ଟାଇମ୍ ଆସି ପଚାରିଲା ବେଳକୁ କି ଭାଇ ମୋର ତ ଲୋନ୍ ସେଠୁ ସେ କହୁଛନ୍ତି କି ଲୋନ୍, ତୁମର ବା ଆଡ଼ଜଷ୍ଟ ହେଇଗଲା, କିନ୍ତୁ ପିଟି ପଇସା ଉଠିଗଲା। 25 ବର୍ଷର BJD ଶାସନ ସମୟରେ ସବୁଠୁ ବଡ଼ ଦୁର୍ନୀତି ଚାଷୀଙ୍କ କ୍ଷେତ୍ରରେ ହିଁ ହେଉଥିଲା ବୋଲି କହିଛନ୍ତି ଚାଷୀ। କେତେବେଳେ ଚାଷୀଙ୍କୁ ଋଣ ପ୍ରଦାନରେ ଅନିୟମିତତା କରି କୋଟି କୋଟି ଟଙ୍କା ଋଣ ଅର୍ଥ ହଡ଼ପ ହେଉଥିଲା, ତ ଆଉ କେତେବେଳେ ଚାଷୀଙ୍କ ଅମଳ ଧାନକୁ କଟନୀ ଛଟନୀ କରି ଶାଗ ମାଛ ଦରରେ ଧାନ କିଣାଯାଉଥିଲା। BJD ସରକାର ଥିବାବେଳେ ଚାଷୀ ଯେତିକି ନିଷ୍ପେଷିତ ହେଉଥିଲେ, ଏବେ ସରକାର ବଦଳିବା ପରେ ତା'ର ପ୍ରତିଫଳନ ପ୍ରତିବାଦରେ ଦେଖିବାକୁ ମିଳୁଛି। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।